ନୁ କଲ୍ କରୁନ୍, ଯେହେତୁ ଘର ପାଖେ ନେଇନ ବହୁତ ଦୂରେ ଅଛେ ଆର୍ ମୁଇଁ ଇନୁ ଅଟକିଛେଁ, କଲ୍ କରିନା ଟିକେ ପ୍ରାଙ୍କ୍ କରମ ସେତ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ଏନଦର ବ୍ଲଗ୍। କେନ୍ତା ଅଛେ ସବୁ? ଆସ୍କୁ ଯେ ସବୁ ବୋଲବେ କାଣା ଯେ ବ୍ଲଗ୍ ଷ୍ଟାର୍ଟ କର୍ମ, ଏଇଟା କାଣା ଧୂଆଁ ଉଡ଼ୁଛେ ବୁଝ? ଭାତ ଦେଲ ପୁଟଲ ଭଜା ଯେନ୍ ଖାଇମି, ଟାଇମ୍ ହେଇଗଲା 9:05। ଆଜକା ବି ଟିକେ ଲେଟ୍ କେ ଉଠିନି, ଆମ ସୋ ସରି। ଆଜକା 8 ଉଠିନି, କାଁ ହଉଛେ ବୁଝେ ଆମେ କାହା ଲାଗି ଏତେ ଲେଟ୍ କେ ଉଠୁଛେ? ଓହୋ, ଭିଡ଼ିଓ ଏଡ଼ିଟ୍ କରୁଥିନି ମୁଁ, ସେ ସ୍ପେସିଆଲ ଭିଡ଼ିଓ କେବେ ହେବା ବୋଲି କହିଦେଉନି। 13 ରବିବାର ଦିନ ହେବା, ରବିବାର ଦିନ ସ୍ପେସିଆଲ ଭିଡ଼ିଓ ହେବା, ତୁମେ ଦେଖବ ସେଟା ସ୍ପେସିଆଲ ଭିଡ଼ିଓ। ଯେନ୍ 1 ତ କମ୍ପ୍ଲିଟ୍ କରା ଆମେ ଡେଲି ବ୍ଲଗ୍, ସେଥିର୍ଲାଗି କେତେବେଳେ ଛାଡ଼ମା ଯେ ତୁମକୁ ଭଲ ଲାଗ୍ବା କହ। ରବିବାର ଦିନ ଯଦି ଆମେ ଛାଡ଼ମା ବେଲେ ସନ୍ଡେରେ 2 ଅପଲୋଡ଼ ପାରମି, 2 13 2 ନୋଟ୍ କରିକିନା ରଖିଛ। 13 ଆସନ୍ତା 13 2 ଆମର ସ୍ପେସିଆଲ ବ୍ଲଗ୍ ଆଇଯିବା ତୁମ ନିଜେ। ଓକେ, ତ ଚାଲ ଯେନ ବ୍ଲଗ୍ ଷ୍ଟାର୍ଟ କରମୁ। ଆମେ ଖାସି ହେଲେ ଷ୍ଟାର୍ଟ ଆୱାର ନ୍ୟୁ ଡେ ଉଇଥ୍ ନ୍ୟୁ ବ୍ଲଗ୍। ଅଲମୋଷ୍ଟ ମୁଁ ଭାବୁଥିବ ଯେ ଏଇ ବାବୁଟା ଯାଉଛେ କାହିଁ, ଟାଇମ୍ ହେଇଗଲାନ 4:30, ମୁଇଁ ଅଛେ ଏଛନ୍ ମନିହରା ନ, ବାକି ସାଉଦାକେ ନେଇ କହିଛେ ମୁଁ ମନିହରା ଯାଉଛେ ବୋଲି। ଏନ୍ତା ବିନା ପ୍ଲାନିଂ ବାଲା ଥିଲା, ପ୍ଲାନିଂ କରିଥାଏ ବୋଲେ ଆନି, ଯେହେତୁ ସଲମନ ଯାଇଛେ ବରଗଡ଼ ବୋଲେ ମୁଇଁ ଇଆଡ଼େ ପଲେ ଆନି। ସାଉଦାକେ ଇନୁ କଲ୍ କରୁନ୍, ଯେହେତୁ ଘର ପାଖେ ନେଇନ ବହୁତ ଦୂରେ ଅଛେ ଆର୍ ମୁଇଁ ଇନୁ ଅଟକିଛେଁ, କଲ୍ କରିକିନା ଟିକେ ପ୍ରାଙ୍କ୍ କରମ ସେଟା ସାଙ୍ଗେ ଯେନ୍। ଭାଇ ମୁଁ ସେଟା ତୁମକୁ ଦେଖେଇ ନେଇ ପାରେ, ଯେହେତୁ ଗୋଟେ ଉନ୍ନ ମୋବାଇଲ୍ ଅଛେ, ସେ ମୋବାଇଲ୍ ଏକା କଲ୍ କରମି, ସେତିକି ଏକା ସୁଟ୍ କରମି ବୋଲେ ହେଇ ନାଇପାରେ। ବେଲେ ମୁଇଁ ତ ପ୍ରେମ୍ କରମି, ବାକି ତମେ ଯା ଡାଇରେକ୍ଟ ଭେଟ ପଡ଼ମା। ହୁଡ଼ୁଛନ୍ ଇନ ପଲ, ମୋତେ ନି ହୁଡ଼ବାର, ତାକର ତାକର ଭିତରେ ହୁଡ଼ାକୁ ଦେଖୁଛନ୍, ମୁଁ ପଲାସି ନାଇଁ ନୁ, ମୋତେ ବି ହୁଡ଼ିବେ ବୋଲେ ଏଛେନ। ଆମେ ଦେଖୁଥିନୁ ଯେନ୍ତା ମୁଭି ରିଲିଜ୍ ହେବାର ଆଗରୁ ଥିଏଟର୍ ଥି ଭିଡ଼ିଓ ଦେଖାଯାଏ ବୋଲେ ମୁଭି ଦେଖାଯାଏସି, ହେନ୍ତା ଆମେ ଏଛେନ୍ ଚେକ୍ କରୁଥିନୁ ଭିଡ଼ିଓକେ ଭଲ୍ସେ ପୁରା, ଯେ କେନ୍ତା ଲାଗ୍ଲା, ଏକ୍ସପିରିଏନ୍ସ କେନ୍ତା ହେବା ବୋଲି ନା। ଆଉ ଟିକେ ରହିଯାଇଛି, ଆଉ ଟିକେ ଦେଖମୁ। ତାପରେ ଯେହେତୁ ଟାଇମ୍ ହେଲାନ 5:30, ମୁଁ ଏଛେନ୍ ଯିବାର ଅଛି ଫେର ଘରକେ, ବୋଲେ ମୋତେ ଲାଗିଯିବ 15-20 ମୁଁ ଫେର ବାହାରିମି, ଅନ୍ଧାରେ ଯିବା ଫେର ଛୁଟିଆ ଦେଇ ବେଲେ ଥଣ୍ଡା ଲାଗ୍ବା ଏଥିଲାଗି। ବାକି କାଲ୍କା କାଲିର ବ୍ଲଗ୍ ବଢ଼ିଆ ଲାଗ୍ବା, ଯେହେତୁ କାଲ୍କା ଗୋଟେ ଜାଗାକେ ଯିବାର ଅଛେ। ଯଦି ଭିଡ଼ିଓ ଦେଖବାରେ ଚାହୁଁଛ ବୋଲେ ସବସ୍କ୍ରାଇବ୍ କରିକିନା ରଖିଦ, ଯେନ୍ତା ତୁମେ କାଲିର ବ୍ଲଗ୍ ବି ଦେଖିବାର 7:00 ବେଲେ ଆଟିକେ ଅଛେ, ଆମେ ଦେଖିଦେସୁଁ। କିଏ ତୁମେ ଫାଇନାଲି ପହଞ୍ଚିଗଲି ଘରେ, ଟାଇମ୍ ହେଇଗଲା 6:10 ହେଇଗଲା, ଫେର ଆଇଛେ ଘରୁ ଟିକେ ଇଆଡ଼େ, ହୁଡ଼ି ହୁଡ଼ାଟେ କିଣିବାର ଅଛେ, ଯେହେତୁ କାଲ୍କା ଯିବାର ଅଛେ। ମୁଁ କହିଦେଉଛେ ତୁମ ଜାଗାରୁ, କାଲ୍କା ଯିବାର ଅଛେ ବରଗଡ଼ ସକାଳୁ ଇସ୍ପାତ ଥି, ଆଉ ଫେର ଇସ୍ପାତ ଥି ଆବାର ଅଛେ, ଯେହେତୁ ଇସ୍ପାତ ଖାଲି ଚଲୁଛେ, ଗାଡ଼ି ମଟର ବନ୍ଦ ହେଉଛେ କିନି, ସେଥିଲାଗି ଦେଖୁ କାଣା ହେଉଛେ ଯେ ଗିନ୍ମା ବୋଲି କହୁଛ, ଗିନ୍ମା ବୋଲେ ଗିନ୍ମା ନା ଅଛେ ସ୍ୱେଟର ଗୋଟେ ପୁର୍ଣ୍ଣାଟା। ଫାଇନାଲି ମୋର ହୁଡ଼ି ଆସିଗଲା, କୁଛ ଆଶା ହେ ଆପଣ ଆପଣ ବାଲା, ଏଇଟା ପିନ୍ଧିକରି ଦେଖାମି ବୋଲି ଭାବୁଛ? ନେଇ ଦେଖେ, ଏଇଟା କାଲିକା ଡାଇରେକ୍ଟ ଦେଖ, କାଲିର ବ୍ଲଗ୍ ଥି ସକାଳୁ ପିନ୍ଧିକରି ଯିମି ମୁଇଁ ବରଗଡ଼। ବରଗଡ଼ ଯିବାର ଅଛେ, ୟୁନିଫର୍ମକେ ଭୁଲି ଯିବାର ଅଛେ, ଯେହେତୁ ୟୁନିଫର୍ମ ପିନ୍ଧିକିନା କଲି ଯିବା ଯେଉଁ କାଣା ହେଉଛି ଦେଖମା କାଲିର ବ୍ଲଗ୍ ଥି। ଆଜିର ବ୍ଲଗ୍ ଯଦି ଭଲ ହେଲା ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ସରିଗଲା ନା ବୁଝନି ସର୍ବଦା ଲା ରଚି। ଟାଇମ୍ ହେଲା 8:45, ଆଉ ମୁଇଁ ଆକ୍ଚୁଆଲି ଗୋଟେ ଗେମ୍ ପ୍ଲାନ୍ ବନାଉଥିଲି, ଗେମ୍ ପ୍ଲାନ୍ ବୋଲେ ହଁ ହେନ୍ତା ଆମର ବ୍ଲଗ୍ ଉପରେ, ଆଉ ସେ ଭିଡ଼ିଓକେ ଭଲସେ ଦେଖ୍ନୁ ଆମେ ମନେଗ୍ରାନ ଟିକି ନିକି କରି ସବୁ ଭଲ ଥିଲା। ଆଇ ହୋପ୍ ତମକୁ ଭଲ ଲାଗ୍ବା, ବାକି ମେନ୍ ଜିନିଷ ରହିଯାଇଛି ସେ ଥମ୍ନେଲ୍ ବନାବାରଟା ବହୁତ ଇମ୍ପୋର୍ଟାଣ୍ଟ, ତମେ ଜାଣିଛ ଏକା। ଥମ୍ନେଲ୍ ଯଦି ଭଲ ନଥିଲା ବେଲେ ସେଟା କ୍ଲିକ୍ କରିବା ଲାଗି ଭଲ ନାଇଁଲା, ସେ ଭିଡ଼ିଓ ଯେତେ ଭଲ ହେଇଥିବ ଥମ୍ନେଲ୍ ଯଦି ଭଲ ନାଇଁନ ବୋଲେ କିଏ ନେଇ ଦେଖନ୍। ମୁଇଁ ଚିନ୍ତାରେ ପଡ଼ିଯାଇଛେ ଯେ ଥମ୍ନେଲ୍ଟା କାଣା ଦେମି, ଆକ୍ଚୁଆଲି କେତା ହିସାବରେ ବନାମି ବୋଲିକିନା, ଯେହେତୁ ଆମର ଗ୍ରୁପ୍ ଫଟୋ ବି ନେଇନ, ଆମେ ଯାଇକିନା ଗ୍ରୁପ୍ ଫଟୋ ବି ନେଇ, ହାଲତ ହେଇଯାଇଥିଲା ବହୁତ ଖରାପ ସେଥିଲାଗି। ଆଉ ବାକି ଭିଡ଼ିଓଟା ଆଇଯିବା 13 ରବିବାର ଦିନ 2:00 ସବୁ ବଡ଼ ବଡ଼ ୟୁଟ୍ୟୁବର ମାନେ 2 ଅପଲୋଡ଼ ମାରୁଛନ୍, ଆଉ ମୁଇଁ ବି ନିଜକେ ହେନ୍ତା ଟିକେ ଭାବିକରି 2 ଅପଲୋଡ଼ ମାରିଛେଁ ଭିଡ଼ିଓ, ଯେହେତୁ ମୁଇଁ ଭାବୁଛେଁ ଯେ ସକାଳୁ ତ ଥଣ୍ଡା ମାସ ହେଲାନ ବୋଲେ କିଏ ନେଇ ଉଠି ପାରୁଥିବ, ସେଥିଲାଗି ସକାଳୁ 7:00 ସେଦିନ ନେଇ ଆସେ ବ୍ଲଗ୍, ଡାଇରେକ୍ଟ ଆଇବା 2:00। ହଁ ଆସ୍ବା ସେଦିନ ସକାଳେ ବି ଆଇବା, ଆଉ 2:00 ବି ଆଇବା।
ବାକି ଦିଉଛି ଟିକେ ସ୍ପେସିଆଲ ଥିବା, ଲାଇଭ ଅପଲୋଡ଼ ହେବା, ତମେ ଧୈର୍ଯ୍ୟ ଥରେ ଦେଖ୍ବ ବୋଲେ ବଢ଼ିଆ ଜିନିଷ୍ ଦେଖ୍ବା ଲାଗି ମିଳିବ, ଆର୍ ଧୈର୍ଯ୍ୟ ହରା ହେଇଗଲ ବୋଲେ ମଜା ନାଇଁ। ଆର୍ ମୁଇଁ ଚାହୁଁଛେ ଯେ ସବୁ ଲାଇଭ ଦେଖ, ପଛେକା ଦେଖ୍ମି ନ ବୋଲି ହେନ୍ତା ନାଇଁ ଭାବ, ଲାଇଭ ଦେଖ, ଲାଇଭ ଦେଖ, ଲାଇଭ ଦେଖ, ବହୁତ ମଜା ଲାଗ୍ବା, ଆର୍ ଟିକେ ଇଣ୍ଟରେଷ୍ଟିଙ୍ଗ ଇଣ୍ଟରେଷ୍ଟିଙ୍ଗ ଲାଗୁଥିବା ନ। ଆଉ ଯଦି ତମେ ପଛେକା ଦେଖ୍ଲ ମୁଇଁ କାହା କର୍ମି, ବାକି ତମ୍କେ ହେତେ ମଜା ନାଇଁ ଲାଗେ ଯଦି ତମେ ପଛେ ଦେଖ୍ଲ ବୋଲେ। ଆଉ ଆଇ ହୋପ୍ ତମେ ବହୁତ ମାତ୍ରାରେ ଦେଖିବ ବୋଲି ମୋର ବିଶ୍ୱାସ ରହିଛି। ବାକି ଥମ୍ନେଲ୍ ବନାବାଟା ବହୁତ ଜରୁରୀ ଅଛେ, ମୁଇଁ ଏଥର ଟିକେ ଭାବ୍ମି, ଟିକେ ଚିନ୍ତା କର୍ମି ଯେ ଥମ୍ନେଲ୍ଟା କେନ୍ତା କିନା ବନାମି, କାଣା କାଣା କର୍ମି ବୋଲିକିନା। ବାକି ଏଛେନ୍ ମୁଇଁ ଯାଉଛେ, ଖାଇ ଖାଇ ସାରିଲା ପରେ ଜିମା ଶୁଇ, ଶୁଇକିନା ଉଠିଲେ ଜିମା ଆମେ କାଲି ଗୋଟେ ନୂଆ ଜାଗାକେ ବୁଲି ବୁଲି ବୋଲେ ଗୋଟେ ଏନ୍ତା କାଣା ଗୋଟେ କାମ ଅଛେ, ସେଲିବ୍ରେଟ୍ କରବାଟା ଗୋଟେ ଜିନିଷ ଅଛେ। ସେଟା କାଲିର ବ୍ଲଗ୍ଟି ତମେ ଦେଖ୍ବ, କାଲିର ବ୍ଲଗ୍ ଦେଖ୍ଲେ ଆଜିର ଭିଡ଼ିଓକେ ଲାଇକ୍ କରିଥାଅ, ନହେଲେ ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରିଥାଅ, ସବସ୍କ୍ରାଇବ୍ କର ବୋଲେ କାଲିର ଭିଡ଼ିଓ ଦେଖିପାରିବ, ନେଇ କଲ ବୋଲେ ମିସ୍ ହେଇଯିବା। ହେଥିଲାଗି ସବସ୍କ୍ରାଇବ୍ କର, ମିସ୍ କରବା ଲାଗି ନେଇ ଚାହ। 500 ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ କର, 1000 ବି କରବାର ଅଛି, 1000 କରବାର ଅଛି, ତାପରେ ସିନା ମୋନିଟାଇଜେସନ୍ ଅନ୍ ହେବା। ବାଏ ବାଏ, ଥ୍ୟାଙ୍କସ୍ ଫର୍ ୱାଚିଂ, ସି ୟୁ ଗାଇଜ୍ ଇନ୍ ମାଇ ନେକ୍ସଟ ଭିଡ଼ିଓ। ଆଇ ହୋପ୍ ତମକେ ଏଇ ଭିଡ଼ିଓ ଭଲ ଲାଗିଥିବା। ବାଏ ବାଏ। ଇଏ ଲାଇଟ୍ କାହିଁ ଗଲାବ ଲାଇନ୍? ଓହୋ, ଭିଡ଼ିଓ ସରିଲା ନ, ଯାଉ ଚଲ୍ବା ଚଲ୍ବା ଚଲ୍ବା।